ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଗୋଟେ ନୂଆ ଡିଶ୍ ଯେଉଁଟାକି ଆମେ ଓଷା ବ୍ରତରେ ମଧ୍ୟ ଖାଇପାରିବା, ଛେନା ନଡ଼ିଆ ପୁର ଦିଆ ପରଟା। ଆସନ୍ତୁ ଦେଖିବା ସେଇଟା କେମିତି ମୁଁ ବନେଇଛି। ଏଠି ମୁଁ ଗୋଟେ ପାତ୍ର ନେଇଛି, ସେଥିରେ ଅଳ୍ପ ଲୁଣ ନେଇଛି, ଏବେ ଅଟା ନେଇଛି। ମୁଁ ଏଠି 5 ଜଣ ଖାଇଲା ପରି ଏଠି ଅଟା ମୁଁ ଏଠି ନେଇଛି। ଆପଣ ଦେଖିକି ଆପଣଙ୍କ ପରିମାଣ ଅନୁସାରେ ଆପଣ ଅଟାଟା ନେବେ। ଏଠି ମୁଁ 2 ଚାମଚ ଅଏଲ୍ ନେଇଛି। ମୁଁ ତ ଫ୍ରିଡ଼ମ୍ ଅଏଲ୍ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଅଟା ଆଉ ଅଏଲ୍କୁ ଭଲସେ ମିକ୍ସ କରିନେବେ। ତାପରେ ପାଣି ଦେଇକି ତାକୁ ଭଲସେ ଗୋଟେ do ବନେଇ ନେବା, ଗୋଟେ ସ୍ମୁଥ୍ do, ବେଶୀ ଟାଇଟ୍ ନୁହଁ କି ବେଶୀ ଲୁଜ୍ ନୁହେଁ, ପୁରା ନର୍ମାଲି ସ୍ମୁଥଲି ଗୋଟେ do ବନେଇ ନେବା। ଏହି ଡୋକୁ ଘୋଡ଼େଇକି 20-30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ି ନେବା। ତାପରେ ଏହାକୁ ଗୁଳା ବନେଇ ନେବା, ମିଡ଼ିୟମ୍ ସାଇଜ୍ ହିଁ ଗୁଳା ବନେଇବା, ବେଶୀ ବଡ଼ ନୁହେଁ। ଏହି ଗୁଳାରେ ଏବେ ମୁଁ ଗୋଟେ ଗୋଲ ରୁଟି ବନାଉଛି। ଛେନା, ନଡ଼ିଆ, ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇକି ମୁଁ ଏ ପୁରଟାକୁ ପ୍ରସ୍ତୁତ କରିଛି। ଯେମିତି ଆମର ପିଠାରେ ଦେବା ପାଇଁ ପୁରଟା ହୁଏ, ବାସ୍ ସେମିତି ହିଁ ହେବ ଏ ପୁରଟା। ତାପରେ ସେ ଯେଉଁ ରୁଟିଟା ମୁଁ ଏବେ ବେଲିଛି, ସେଇ ରୁଟି ମଝିରେ ହିଁ ପୁରଟା ଦିଆହେବ। ସାଇଜ୍ରେ ପୁରା ଅଧିକରି ପୁର ଦେବେ, ଯେମିତି ଭିଡ଼ିଓରେ ମୁଁ ଏବେ ଦେଖାଉଛି, ବାସ୍ ସେମିତି ହିଁ ପୁରଟା ରହିବ। ତାପରେ କିଛି ପାଣି ନେଇକି କର୍ଣ୍ଣର ସାଇଡ଼୍ରେ ଆମେ ତାକୁ ପାଣିଟା ଦେଇଦେବା, ଯାହାଦ୍ୱାରା ଆମେ ଆର ସାଇଡ଼୍କୁ ଆଣିକି ଏପଟେ ପ୍ରେସ୍ କରିନେବା, ଯାହାଦ୍ୱାରା କି ପୁରଟା ସେକିଲା ଟାଇମ୍ରେ ଆଗ ବାହାରକୁ ବାହାରି ନଥାଏ। ଆର ସାଇଡ଼୍କୁ ଆଣିକି ଏବେ ଏପଟ ସାଇଡ଼୍ରେ ରଖିକି ଯେମିତି ଭିଡ଼ିଓରେ ଦେଖାଯାଉଛି ସେମିତି ହିଁ ପ୍ରେସ୍ କରିନେବା। ଦେଖନ୍ତୁ, ଜଷ୍ଟ ହାଲକା ହାଲକା ପ୍ରେସ୍ କରି ଏବେ ଗ୍ୟାସ୍ଟା ଲଗାଇବା। ତାୱାଟା ବସେଇବା। ଆମେ ଯେଉଁ ଏବେ ପରଟାଟା ପ୍ରସ୍ତୁତ କରିଥିଲେ, ସେ ପରଟାଟା ଗରମ, ତାୱାଟା ଗରମ ହେଇସାରିଲା ପରେ ପରଟାଟା ପକାଇବା। ବେଶୀ ପ୍ରେସ୍ କରିବେନି ସେକିଲା ଟାଇମ୍ରେ, ନହେଲେ ମଝିରୁ ପରଟାଟା ଫାଟିକି ପୁରଟା ବାହାରି ଯାଇଥାଏ। ହାଲକା ହାଲକା ପ୍ରେସ୍ କରିକି ଦୁଇ ପଟ ଭଲସେ ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକିବେ। ମୁଁ ଏଠି ଫ୍ରିଡ଼ମ୍ ତେଲର ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲି ଘିଅ ଆପଣ ଯଦି ଆପଣଙ୍କ ଘରେ ଯଦି ଥିବ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି ଫ୍ରିଡ଼ମ୍ର। ଦେଖନ୍ତୁ ମୁଁ କେମିତି ତାୱାରେ ଭଲସେ ଦୁଇ ପଟ ସାଇଡ଼୍ ଲାଲ ଲାଲ ହେଲା ପର୍ଯ୍ୟନ୍ତ ସେକୁଛି। ଦୁଇ ପଟ ସାଇଡ଼୍ରେ ଭଲସେ, କର୍ଣ୍ଣର ସାଇଡ଼୍ରେ ବି ଭଲସେ ତେଲ ଦେଇକି ସେକି ନେବେ। ଏମିତି ହିଁ ମୁଁ ସବୁ ପରଟା ତକ ବନେଇଛି। ଦୁଇ ପଟ ଭଲସେ ସେକି ନେବେ। ଏଇଟା ବହୁତ ହି ଖାଇବାକୁ ଟେଷ୍ଟି ଲାଗେ, ଆପଣ ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି।